ତ ପିଲାମାନେ, ବିବେକାନନ୍ଦ ଟ୍ୟୁଟୋରିଆଲ୍ ତରଫରୁ ତୁମକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଆମେ ପୂର୍ବ କ୍ଲାସ୍ରେ କ'ଣ ପଢ଼ିଥିଲେ ନା, ପ୍ରଥମେ ପଢ଼ିଥିଲେ ପୋଷଣ, ତାପରେ ଆମେ ପଢ଼ିଲେ ଶୋଷଣ, ତାପରେ ଆମେ ପଢ଼ିଲେ ପରିବହନ ସଞ୍ଚାଳନ, ଆଉ ଏବେ ଆମେ ପଢ଼ିବା କ'ଣ ନା ଚତୁର୍ଥ ଅଧ୍ୟାୟ, ଯେଉଁଟାକି ହେଉଛି କ'ଣ ତୁମର ରେଚନ। ତ ଆଜି ଆମେ କ'ଣ ପଢ଼ିବା ନା ରେଚନ ବିଷୟରେ ଆମେ ଆଜି ଆଲୋଚନା କରିବା। ତ ଆମେ ଜାଣିଛୁ କ'ଣ ନା ଆମ ଶରୀରରେ ବିଭିନ୍ନ କୋଷରେ ଜୈବ ରାସାୟନିକ ପ୍ରକ୍ରିୟା ଅହରହ ଭାବରେ କାର୍ଯ୍ୟ କରୁଛି। ଏହା କ'ଣ କରୁଛି ନା ଏହି ସମସ୍ତ କ୍ରିୟା ପାଇଁ ଉପଯୁକ୍ତ ଖାଦ୍ୟ ଓ ଏନ୍ଜାଇମ୍ ଆବଶ୍ୟକ। ଆମେ ଗ୍ରହଣ କରୁଥିବା ଖାଦ୍ୟ ଓ ଅମ୍ଳଜାନରୁ କୋଷ ଆବଶ୍ୟକ ମୁତାବକ ଶକ୍ତି ପାଇଥାଏ। ଆଉ ଶକ୍ତି ଯେଉଁ ପାଇସାରିବା ପରେ ଯେଉଁ ବର୍ଜ୍ୟବସ୍ତୁ ଥାଏ ବା ଅଦରକାରୀ ପଦାର୍ଥ ଥାଏ, ସେଗୁଡ଼ା ସବୁ ଶରୀର ପାଇଁ କ୍ଷତିକାରକ। ତ ସେଗୁଡ଼ା ସବୁ ନିଷ୍କାସନ କରାଯାଇଥାଏ। ଏଇ ଯେଉଁ ନିଷ୍କାସନ ପ୍ରକ୍ରିୟା ହୋଇଥାଏ, ତ ଏହା କ'ଣ କରେ ନା ଶରୀରର ସନ୍ତୁଳନ ବଜାୟ ରଖେ ଆଉ ଶରୀର ସୁସ୍ଥ ରହେ। ତ ସେଇ ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ରେଚନ କୁହାଯାଏ। ବୁଝିପାରିଲ ପିଲାମାନେ? ତ ଶରୀରର ଯେଉଁ ଜୈବିକ ରାସାୟନିକ ପ୍ରକ୍ରିୟା କାର୍ଯ୍ୟକଳାପରେ ସନ୍ତୁଳନ ବଜାୟ ରଖିବା ଓ ଶରୀର ସୁସ୍ଥ ରଖିବା, ଏହି ପ୍ରକ୍ରିୟାଟାକୁ କ'ଣ କୁହାଯାଏ ନା ରେଚନ କୁହାଯାଏ। ତ ଆମ ଶରୀର ସେ ଯେଉଁ ରେଚନ ତନ୍ତ୍ର ଥାଏ, ତା ଭିତରୁ କ'ଣ ସବୁ ବାହାରିଥାଏ ନା ଏମୋନିଆ ବାହାରିଥାଏ, ୟୁରିକ୍ ଏସିଡ଼୍ ବାହାରିଥାଏ, ୟୁରିଆ ବାହାରିଥାଏ, ଏଗୁଡ଼ା ସବୁ ନିଷ୍କାସନ ହେଇଥାଏ। ତା ସହିତ ଜଳ ଓ ଧାତବ ଲବଣର ସନ୍ତୁଳନ ବଜାୟ ରହିଥାଏ। ଶରୀରର ପୁଷ୍ଟିସାର ଚୟାପଚୟ ଫଳରେ ଏମୋନିଆ ନିର୍ଗତ ହୋଇଥାଏ। ଏମୋନିଆ ଏକ ଗ୍ୟାସୀୟ ପଦାର୍ଥ, ଯାହା ଜଳରେ ଅତିମାତ୍ରାରେ ଦ୍ରବଣୀୟ। ତେଣୁ ଦ୍ରବୀଭୂତ ଏମୋନିଆ ଶରୀର ପାଇଁ କ୍ଷତିକାରକ ହୋଇଥାଏ। ତ ଏହା କ'ଣ କରେ ନା ଜଳଚର ପ୍ରାଣୀମାନେ ଡାଇରେକ୍ଟ ଏମୋନିଆକୁ ବିସରଣ ପ୍ରକ୍ରିୟାରେ କ'ଣ କରନ୍ତି ନା ଜଳରେ ବିସରିତ କରିଦେଇଥାନ୍ତି। ତ ସେମାନେ କ'ଣ ହୁଏ ନା ତାଙ୍କ ଶରୀରରୁ ସେଇ ପ୍ରକ୍ରିୟାରେ ଜଳରେ ଯାଇ ଡାଇରେକ୍ଟ ଆମୋନିଆ ମିଶି ଯାଇଥାଏ, ତ ତାଙ୍କ ଶରୀର ପ୍ରତି କ୍ଷତି ହୋଇନଥାଏ। କିନ୍ତୁ ସ୍ଥଳଚର ପ୍ରାଣୀମାନଙ୍କ ତାଙ୍କ ଦେହରେ ଏ ପ୍ରକାର ସୁବିଧା ନଥାଏ। ତେଣୁ ଶରୀର ଜାତ ହୋଇଥିବା ଏମୋନିଆକୁ ସେମାନେ ୟୁରିଆ ବା ୟୁରିକ୍ ଏସିଡ଼୍ରେ ପରିଣତ କରି ଶରୀରରୁ ନିଷ୍କାସନ କରିଥାନ୍ତି। ସେହିପରି କ'ଣ ହୁଏ ନା ମଣିଷ ତଥା ଅନ୍ୟ ସମସ୍ତ ଯେଉଁ ସ୍ତନ୍ୟପାୟୀ ପ୍ରାଣୀ ଥାନ୍ତି, ଯଥା ବେଙ୍ଗ ଜାତୀୟ ଉଭୟଚର, ସାର୍କ ଜାତୀୟ ମାଛ, ଏମାନେ ୟୁରିଆ ତ୍ୟାଗ କରନ୍ତି। ଆଉ ପକ୍ଷୀ, ସରୀସୃପ, ପତଙ୍ଗ ଏମାନେ କ'ଣ କରନ୍ତି ଶରୀରରୁ ନା ୟୁରିକ୍ ଏସିଡ଼୍ ନିର୍ଗତ କରିଥାନ୍ତି। ତ ପକ୍ଷୀ ଆଉ ସରୀସୃପ, ପତଙ୍ଗ ଏମାନଙ୍କ ଶରୀରରୁ କ'ଣ ବାହାରିଥାଏ ନା ୟୁରିକ୍ ଏସିଡ଼୍ ବାହାରିଥାଏ, ଏଗୁଡ଼ିକ ଅଧିକ କ୍ଷତିକାରକ ହୋଇଥାଏ। ତାପରେ ଆମେ ଦେଖିବା କ'ଣ ନା ପ୍ରାଣୀମାନଙ୍କ ମଧ୍ୟରେ ରେଚନ। ତ ପ୍ରାଣୀରେ ରେଚନ ହୋଇଥାଏ ନା ମେରୁଦଣ୍ଡୀ ପ୍ରାଣୀମାନଙ୍କର ଯକୃତରେ ଏମୋନିଆ ସହ ଅଙ୍ଗାରକାମ୍ଳ ସଂଯୋଗରେ ସଂଯୋଗ ହୋଇ ୟୁରିଆ ଉତ୍ପନ୍ନ ହୋଇଥାଏ। ୟୁରିଆର ସିମ୍ବଲ କ'ଣ ନା NH2 hyphen CO hyphen NH2 ହେଲା, ଏଇଟା ହେଲା ତା'ର ସିମ୍ବଲ। ହଁ, ତ ଏଇଟା ହେଉଛି ୟୁରିଆର ସିମ୍ବଲ। ଆଉ ଏଇଟା କ'ଣ ହୋଇଥାଏ ନା ଜଳରେ ଦ୍ରବଣୀୟ ହୋଇଥାଏ। ତେଣୁ ରକ୍ତରେ ମିଶି ଏହା ବୃକକରେ ପହଞ୍ଚିଥାଏ। ବୃକକରେ ରକ୍ତରୁ ୟୁରିଆ ଅଲଗା ହୁଏ ଆଉ ଜଳରେ ଦ୍ରବୀଭୂତ ହୋଇ ମୂତ୍ର ଶରୀରକୁ ବାହାରି ଯାଇଥାଏ। ତ ସେଭଳିଆ ପତଙ୍ଗ ଆଉ ସରୀସୃପ ଯେଉଁମାନେ ରହିଲେ, ପକ୍ଷୀ ଆଉ ସରୀସୃପ ରହିଲେ, ଯେପରି ସାପ, ବେଙ୍ଗ ଆଉ କ୍ରୋକୋଡାଇଲ୍, ତ ଏମାନେ କ'ଣ କରିଥାନ୍ତି ନା ଏମୋନିଆରୁ ୟୁରିକ୍ ଏସିଡ଼୍ ତିଆରି କରିଥାନ୍ତି। ଆଉ ୟୁରିକ୍ ଏସିଡ଼୍ ଜଳରେ ପ୍ରାୟ ଅଦ୍ରବଣୀୟ। ତେଣୁ ମୂତ୍ର ତିଆରି ପରେ ଏହା ଦ୍ରବଣରୁ ସହଜରେ ଅଲଗା ହୋଇଯାଇଥାଏ। ଆଉ ଦ୍ରବଣରେ ଥିବା ଜଳ ରକ୍ତ ଭିତରକୁ ପୁନର୍ବାର ଶୋଷିତ ହୋଇ ଚାଲିଯାଇଥାଏ। ତେଣୁ ପତଙ୍ଗ, ବିହଙ୍ଗ, ସରୀସୃପ ଆଦି ପ୍ରାଣୀ ରେଚନ ପ୍ରକ୍ରିୟାରେ ଅଧିକ ଜଳକ୍ଷୟ କରନ୍ତି ନାହିଁ। ତ ସେଇଥିପାଇଁ କ'ଣ ହୁଏ ନା ୟୁରିକ୍ ଏସିଡ଼୍ ସହ ତାଙ୍କର ଯେଉଁ ୟୁରିକ୍ ଏସିଡ଼୍ ଥାଏ, ସେଇଟା ମଳ ସହିତ ନିଷ୍କାସିତ ହୋଇଥାଏ। କାହା ସହିତ ନା ମଳ ସହିତ ତାଙ୍କର ଯେଉଁ ୟୁରିକ୍ ଏସିଡ଼୍ ସେଇଟା ନିଷ୍କାସିତ ହୋଇଥାଏ। କାହା ଶରୀରରୁ ନା ପତଙ୍ଗ ଓ ସରୀସୃପମାନଙ୍କ ଶରୀରରୁ। ଆଉ ପ୍ରାଣୀମାନଙ୍କର ଯେଉଁ ରେଚନ ଅଙ୍ଗ ଥାଏ, ସେମାନଙ୍କ କ'ଣ ଥାଏ ନା ବିଭିନ୍ନ ପଶୁପକ୍ଷୀମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ଥାଏ। ଏମିବା ପରି ଏକକୋଷୀ ପ୍ରାଣୀମାନଙ୍କ ରେଚନ ପାଇଁ ପ୍ଲାଜମା ଝିଲ୍ଲି ଓ କିଛି ପରିମାଣରେ ସଙ୍କୋଚିନୀ ଧାନୀ ଥିବାବେଳେ ସ୍ପଞ୍ଜ ଆଉ ହାଇଡ୍ରା ପରି ନିମ୍ନ ବର୍ଗର ପ୍ରାଣୀମାନଙ୍କ ପାଇଁ କୌଣସି ରେଚନ ଅଙ୍ଗ ନାହିଁ। ଏମିବାର କିଏ କରେ ନା ସଙ୍କୋଚିନୀ ଧାନୀ ଆଉ ପ୍ଲାଜମା ଝିଲ୍ଲି। ସ୍ପଞ୍ଜ ହାଇଡ୍ରାର ରେଚନ ଅଙ୍ଗ ନାହିଁ। ଚେପ୍ଟା କୃମିମାନଙ୍କର ଶିଖାକୋଷ, ଜିଆ ଜୋକମାନଙ୍କର ନେଫ୍ରିଡ଼ିଆ, ଝିଟିକାର ମାଲପିଜିଆନ୍, ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ରହିଛି ନା ବୃକକ୍। ତ ଏଗୁଡ଼ା ହେଉଛନ୍ତି କ'ଣ ସବୁ ନା ରେଚନ ଅଙ୍ଗ। ତ ଆମେ ପ୍ରଥମେ କ'ଣ ପଢ଼ିବା? ତ ପିଲାମାନେ ଜାଣିପାରିଲ, ପ୍ରଥମେ ହେଲା କ'ଣ ନା ଏମିବା। ଏମିବାର ପ୍ଲାଜମା ଝିଲ୍ଲି ଆଉ ସଂକୋଚିତ ଥାଏ। ସ୍ପଞ୍ଜ ହାଇଡ୍ରାର ରେଚନ ଅଙ୍ଗ ନାହିଁ। ଜିଆ ଜୋକ ନେଫ୍ରିଡ଼ିଆ ସାହାଯ୍ୟରେ, ଝିଟିକା ମାଲପିଝିଆ ନଳିକା ସାହାଯ୍ୟରେ। ଆଉ ପ୍ରାଣୀମାନେ ଯେତେ ମେରୁଦଣ୍ଡୀ ପ୍ରାଣୀମାନଙ୍କର କ'ଣ ଥାଏ ନା ବୃକକ ଓ ଚର୍ମ, ଏମାନେ ହେଲେ ତାଙ୍କର ରେଚନ ଅଙ୍ଗ। ତ ମଣିଷ ରେଚନ ଅଙ୍ଗ କ'ଣ ଥାଏ ନା ବୃକକ, ମୂତ୍ର ସାରଣୀ ଆଉ ମୂତ୍ରାଶୟ, ଏ ତିନିଟାକୁ ନେଇ କ'ଣ ଗଠିତ ନା ମଣିଷର ରେଚନ ଅଙ୍ଗ ଗଠିତ। ପ୍ରଥମେ ଆମେ ପଢ଼ିବା କ'ଣ ନା ବୃକକର ଗଠନ, ତାର ଆକାର କେଉଁଠି ଅଛି, କେଉଁ ସ୍ଥାନରେ ଅଛି, ସେଗୁଡ଼ା ସବୁ ଜାଣିବା। ତ ପ୍ରଥମେ କ'ଣ ନା ମଣିଷର ମଧ୍ୟଚେଦାର ଠିକ୍ ତଳକୁ ଉଦର ଗହ୍ୱର ଭିତରେ ମେରୁଦଣ୍ଡର ଉଭୟ ପାର୍ଶ୍ୱରେ ଦୁଇଟି ବୃକକ ରହିଛି। ବୃକକର ଆକୃତି ପ୍ରାୟ ସିଂହମଞ୍ଜି ପରି। ସୁସ୍ଥ ବୟପ୍ରାପ୍ତ ବ୍ୟକ୍ତିର ବୃକକର ଲମ୍ବ ପ୍ରାୟ 12ରୁ 10ରୁ 12 ସେଣ୍ଟିମିଟର ଆଉ ପ୍ରସ୍ଥ 5ରୁ 7 ସେଣ୍ଟିମିଟର। ମୋଟେଇ କେତେ ଥାଏ ନା 3 ସେଣ୍ଟିମିଟର। ବୃକକର ଭିତର ପାଖରେ ଯେଉଁ ଖାଲୁଆ ଅଂଶ ଥାଏ ସେଟାକୁ କ'ଣ କୁହାଯାଏ ନା ହାଇଲେମ୍ କୁହାଯାଏ। ଏଇ ଯେଉଁ ଖାଲୁଆ ଅଂଶ ଥାଏ ଏଟାକୁ କ'ଣ କୁହାଯାଏ ନା ହାଇଲେମ୍ କୁହାଯାଇଥାଏ। ଆଉ କ'ଣ ହେଇଥାଏ ନା ଏ ହାଇଲେମ୍ ମଧ୍ୟ ଦେଇ ବୃକକୀୟ ଶିରା, ଧମନୀ ଆଉ ମୂତ୍ରସାରଣୀ ସହ ସଂଯୁକ୍ତ ହୋଇ ମୂତ୍ର ବୃକକ ବାହାରକୁ ଆସିଥାଏ। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ ପଢ଼ିବା ନା ବୃକକର ଗଠନ ଓ ଗ୍ଲୋମେରୁଲସ୍ର କାର୍ଯ୍ୟ, ଶରୀରର ଅନ୍ୟ ରେଚନ ଅଙ୍ଗ ଆଉ ଏଗୁଡ଼ିକ ଆମେ ସବୁ ପଢ଼ିବା, ଉଦ୍ଭିଦର ରେଚନ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିଦେବେ, ଯାହାଫଳରେ ତୁମ ପିଲାମାନେ ମଧ୍ୟ ଜାଣିପାରିବେ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।